भगवते वासुदेवाय। चतुस्त्रिंशोऽध्याय। गोपीमानଙ୍କର କାମନା ପୂର୍ଣ୍ଣ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲିକୁ ଦେ ଋଷିକେଶ ଆରମ୍ଭ କଲେ କେଳି ରସ। ଏକର ହସ୍ତ ଆରେ ଧରି ରାସ ଉତ୍ସବେ ବ୍ରଜ ନାରୀ। ଅନନ୍ତ ମାୟା ଯୋଗ କରି 16,000 ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। କେ କଣ୍ଠ ତଟେ ଭିଡ଼ି ରୋଷେ ଚୁମ୍ବନ ଦିଅନ୍ତି ହରଷେ। କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦଶେ ହୁଅନ୍ତି ହରଷ। ଗନ୍ଧର୍ବ ଯକ୍ଷ ଅପସରି ବିମାନେ ଗଗନେ ସଞ୍ଚରି। ଦେଖନ୍ତି ଗୋବିନ୍ଦର କେଳି ଶପଥ ସ୍ୱର୍ଗ ଲୋକେ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ କୁସୁମ ବରସନ୍ତି ଧୀରେ। ଗନ୍ଧର୍ବେ ଅପସରା ମେଳେ ନୃତ୍ୟ କରନ୍ତି ରସ ଭୋଳେ। ହରି ବିନୋଦେ ବ୍ରହ୍ମଚାରୀ ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟ ନୂପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଗହଳେ କୃଷ୍ଣର ମାୟା ଯୋଗ ବଳେ। ନୀଳ ପର୍ବତ ମଧ୍ୟେ ହରି ଯେସନେ ସୁବର୍ଣ୍ଣ ପାଚେରୀ। ଗୋପୀଏ ମଧ୍ୟେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପନାରୀ ଗୀତେ ମୋହିଲେ ନର ହରି। ରାସ ବିଳାସ ରସ ରଙ୍ଗେ ଭ୍ରୁକୁଟି କୁଟିଳ ଅନଙ୍ଗେ। କୁଚମଣ୍ଡଳୁ ବସ୍ତ୍ର ଚାଳି ନାଚନ୍ତି ଦେଇ କରତାଳି। ମୁଖେ ଶୋଭିତ ଶ୍ରମଝାଳ କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ଫିଟି ତଳେ କଟି ମଖେଳା ଅସମ୍ଭାଳେ। ବିଜୁଳି ଯେହ୍ନେ କଳା ମେଘେ ଦିଶନ୍ତି ଗୋବିନ୍ଦର ଆଗେ। ଏକ ଗୋପୀଏ ନୃତ୍ୟ ରସେ ଆଳାପ କଲା ଗୀତ ରସେ। ଅତିଶ ସୁରେ କଲା ତାନ ଶବଦ ଆବୋରିଲା ବନ। ଏକ ଗୋପୀଏ କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରଙ୍ଗେ। ଷଡ଼ଜ ଆଦି ପଞ୍ଚସ୍ୱର ମୋହିଲା କମଳାର ବର। ସେ ନାଦ ଘେନି ଆର ଗୋପୀ ଆଳାପ କଲା କନିରୋପୀ। ଧ୍ରୁବ ଶବଦ ବିଶ୍ରାମିଲା ଶୁଣି ହସନ୍ତି ନନ୍ଦବଳା। ସେପରି ଶ୍ରମେ ଆଗେ ଯାଇ ଭୁଞ୍ଜେ ଆଲିଙ୍ଗନ କରଇ। ସେପରି ଶ୍ରମେ ଆଗେ ଯାଇ ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ ଶ୍ଳଥ ହୋଇଲା ଜୀନ ବସ୍ତ୍ର। ଫିଟି କବରୀ ଫୁଲମାଳେ ଅବନୀ ପଡ଼ିଲେ ଗହଳେ।
କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ ଖେପି ଚନ୍ଦନେ ଶ୍ୟାମଲୀଳା ଦେହି ଉତ୍ପଳ ପ୍ରାୟେ କବାସଇ ଆଘ୍ରାଣ କରି ନାସାଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ କେ ଗୋପୀ ନୃତ୍ୟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ କୁଣ୍ଡଳ ତଟେ ମୁଖ ଦେଲା ଚୁମ୍ବନେ ତାମ୍ବୁଳ ଲାଗିଲା କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରୋପି କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟ ଫୁଟି ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲା ସୁଖ ଭରେ କୃଷ୍ଣଙ୍କୁ କାନ୍ତପଣେ ପାଇ ଗୋପୀର ମିଲେ ତୋଷ ହୋଇ ହରିର କଣ୍ଠେ ଭୁଜ ଦେଇ ତୋଷେର ମିଲେ ଗୀତ ଗାଇ ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକା କପୋଳର ଶ୍ରମେ ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ ବ୍ରହ୍ମିଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବ ବ୍ରଜ ନାରୀ କବରୀ ଫିଟି ଫୁଲମାଳ କଟି ମେଖଳା ସମ୍ଭାଳ ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମିଲେ ଆନନ୍ଦେ କୁବେର ଜେନେ ଗିରି ଶିଖେ କିନ୍ନରୀ ରମେ ଆତ୍ମ ସୁଖେ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ଶ୍ରମ ଭାଗୀ କେଶବ ସନତନୁ ବାସ ପୁଷ୍ପ ଆଭରଣ ବିଶେଷ କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବିବୁଧାତି ସୁଖୀ ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ ଗୋବିନ୍ଦ କୃଷ୍ଣ ରୂପ ହୋଇ ନାନା ବିନୋଦେ ଭାବଗ୍ରାହୀ ଯାହାର ନାହିଁ ରୂପରେଖ ଗୋପୀଙ୍କୁ ଦେଲେ ଆତ୍ମା ସୁଖ ଗୋପୀଙ୍କ ମୁଖେ ଘର୍ମ ଚାହିଁ ପୋଛନ୍ତି କରେ ଭାବଗ୍ରାହୀ ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନର ହରି କୃଷ୍ଣର ନଖ କ୍ଷତ ପାଇ ଆନନ୍ଦ ପୁଲକିତ ହୋଇ କୃଷ୍ଣର ଗୁଣ କର୍ମ ସୁଖେ କହନ୍ତି ଏକ କୁଆରକେ ବ୍ରଜ କାମିନୀ ଘେନି ସଙ୍ଗେ ତନୁ କୁଙ୍କୁମ ପଙ୍କ ରଙ୍ଗେ ପଶିଲେ କାଳିନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ଶ୍ୱଶୁରେ କରିଣୀ ଯୁଥେ ଗଜ ଜେନେ ଗୋପୀଙ୍କ ଶ୍ରମ ଜାଣି ମନେ ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମେ ବଧ ଦୁଃଖ ବିମାନେ ଥାଇ ଦେବ ନାରୀ ପୁଷ୍ପ ବରଷି ସ୍ତୁତି କରି ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ ଚନ୍ଦ୍ର କିରଣେ ବନ ଭୂମି ସୁନ୍ଦର ପ୍ରକାଶେ ଯାମିନୀ ଗୋପ ବଳା ଗଣ ସଙ୍ଗେ ହରିର ମିଲେ ଆତ୍ମା ରଙ୍ଗେ ଯାହାର ନାହିଁ ରସ ଚ୍ୟୁତ ତେଣୁ ତା ନାମଟି ଅଚ୍ୟୁତ ଶୁଣିୟ ଭୀମନୁ ନନ୍ଦନ
ଚାହିଁଲା ଶୁକଙ୍କ ବଦନ। ଶ୍ରୀ ପରୀକ୍ଷିତ ଉବାଚ ସଭଏ କହନ୍ତି ମଧୁର ଚରଣେ ଦେଇବେନି କର। ଭୋମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତା ଶୁଣି। ମନୁଷ୍ୟ ଅଙ୍ଗେ ଜାତ ହୋଇ ଅଶେଷ ବ୍ରହ୍ମାଣ୍ଡ ଗୋସାଇଁ। ଅଧର୍ମ ନାଶିବାର ଆଶେ ଜନ୍ମ ହୋଇଲେ ଯଦୁ ବଂଶେ। ଧର୍ମ ପାଳକ ନର ହରି ସେ କିମ୍ପା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ନିର୍ଦ୍ଦୋ ନିତ୍ୟ ଇଷ୍ଟ ଦାତା। ଯା ନାମ ମୁକତି ପସରା ସେ କିମ୍ପା କଲେ ପର ଦ୍ୱାରା। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ଛେଦ ମୋ ସଂଶୟ ଗୋସାଇଁ। ଶ୍ରୀଶୁକ ଉବାଚ ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି ମନ ବଚନେ ଦେହ ଧରି। ଯେବେ କରିବେ ମୃଢ଼ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନର ବିଷ ରୁଦ୍ର ହିଁ ନୁହେଁ ଆନ ଗ୍ରାସ। ଏହାଙ୍କ ବଚନ ହିଁ ସତ୍ୟ ଏ ଆନନ୍ଦେ କରନ୍ତି ଏ ମନ୍ତ। ଏହାଙ୍କ ବଚନ ହିଁ ସତ୍ୟ ଆନନ୍ଦେ କରନ୍ତି ଏ ମନ୍ତ। ଯେ ବୁଦ୍ଧିବନ୍ତ ସାଧୁ ଧୀର ଯେ ନ କରିବ ଏ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଏ ମନ୍ତ ନୁହଁଇ ଆଚାର। ଯାହାର ଦେହେ ବୁଦ୍ଧି ନାହିଁ ଶୁଭ ଅଶୁଭ ନ ଜାଣଇ। ଯାହାର ପାଦ ପଦ୍ମ ଧୂଳି ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ସାଧନ୍ତି ବ୍ରହ୍ମଚାରୀ। ଯାହାର ବଧ ମୋକ୍ଷ ନାହିଁ ଇଚ୍ଛା ସମ୍ପଦେ ଯାର ଦେହି। ଗୋପୀ ଗୋପାଳ ଆଦି କରି ଯେ ଜନ ଜୀବନ ଆବୋରି। ଭକତ ଜନ ତାରିବାରେ ଯେ ଜନ୍ମ ମନୁଷ୍ୟ ଶରୀରେ। ଯାର ଚରିତ ମନେ ଚିନ୍ତି ଭକତି ପଥ ଆବୋରନ୍ତି। ଗୋପେ ଗୋବିନ୍ଦ ମାୟା ମୋହି କୋପ ନ କଲେ ଗୋପୀ ଚାହିଁ। ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପୀ ଗୋବିନ୍ଦ କେଳିବନେ ଏଣେ ଯେ ହୋନ୍ତି ସାବଧାନେ। ଭକତ ହୃଦେ ପରିମାଣି ଏଣେ ଭେଟନ୍ତି ଚକ୍ରପାଣି। ସକଳ ଦୁରିତ ଋତରେ ସେ ନ ପଡ଼େ ମାୟା ଘୋରେ। ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନ ଭ୍ରାନ୍ତି।
ଭକତି ହୋଇବ ତୁମ୍ଭର, ହେଳେ ତରିବ ମାୟା ଘୋର। ମୁଞ୍ଛାର ହୀନ ମୂଢ଼ପଣେ, ସେବଇ ତୁମ୍ଭର ଚରଣେ। ମୋହର ନଘେନିବ ଦୋଷ, ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ, ଯାହା ସେ କଲେ ପିତବାସ। କେ ତାହା କରିବ ଟିଆନ, ସବୁରି ସ୍ୱାମୀ ଭଗବାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଗୋପିକା ପୂର୍ଣ୍ଣକାମେ ନାମ ଚତୁର୍ତ୍ରିଂଶୋऽଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ।